ନମସ୍କାର ଓଡ଼ିଶା। ନୂତନ ବର୍ଷରେ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍, ଯେଉଁଟାକି ମୋ ହଜବେଣ୍ଡକୁ ମୁଁ ଲୁଚି ଲୁଚି ବନେଇଛି। ଦେଖନ୍ତୁ, କାଲି ରାତିରେ ମୁଁ ପ୍ୟାକିଂ ସାରି ଦେଇଛି ଆଉ ଆଜି ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ବୁଲିଯିବା ପାଇଁ। ମୋ ପୁଅ ଆଉ ମୋ ହଜବେଣ୍ଡ ଆଗରୁ ପୁରା ରେଡ଼ି ହେଇକି ଅଛନ୍ତି। ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ। ଦେଖନ୍ତୁ, ଷ୍ଟେସନଟା କେତେ ସୁନ୍ଦର ହେଇଛି। ଇଏ ହେଉଛି ଦୁର୍ଗାପୁର ଷ୍ଟେସନ। ବାହାରଟା ବହୁତ ସୁନ୍ଦର ହେଇଛି। ଇଏ କ'ଣ, ଇଞ୍ଜିନଟା କ'ଣ ବାହାରକୁ ପଳେଇ ଆସିଛି? ମୁଁ ତ କିଛି ବୁଝିପାରିଲିନି। ସେଥିପାଇଁ ଜଲ୍ଦି ଜଲ୍ଦି ଷ୍ଟେସନ ଭିତରକୁ ପଳେଇଲି। ସେଠି ଦେଖିଲି ମୋ ହଜବେଣ୍ଡ ଟିକେଟ୍ କରୁଛନ୍ତି। ଇଏ କ'ଣ, ଟିକେଟ୍ ତ ଆଗରୁ କରିସାରିଛନ୍ତି, ପୁଣି କାହିଁକି ଟିକେଟ୍ କରୁଛନ୍ତି? ମୋତେ କହିଲେ ଟ୍ରେନ୍ 5 ଘଣ୍ଟା ଲେଟ୍ ଅଛି, ସେଥିପାଇଁ ଆମକୁ ଲୋକାଲ୍ ଟ୍ରେନ୍ରେ ଯିବାକୁ ପଡ଼ିବ। ଏଣୁ ଷ୍ଟେସନରେ ଆମେ ଏପଟ ହେପଟ ହଉ ଦେଖିଲି, ବହୁତ ସାରା ଚଢ଼େଇ ପଟି କରି ଆମକୁ welcome କରୁଛନ୍ତି। ଏଇସବୁ ଦେଖି ମୋ ପୁଅର ମୁଣ୍ଡ କିଛି କାମ କଲାନି। ସେଥିପାଇଁ ଆମେ ଗୋଟେ ପ୍ଲାଟଫର୍ମକୁ ଅନ୍ୟ ପ୍ଲାଟଫର୍ମକୁ ପଳେଇଗଲୁ। ଆଉ ସେଠି ମୋ ପୁଅ ନିଜର ପେଟ ପୂଜାର ସବୁ ସାମାନ କିଣିକି ରେଡ଼ି। ତାପରେ ଟ୍ରେନ୍ ଆସିଗଲା। ଟ୍ରେନ୍ରେ ବସିକି ମୋ ପୁଅ ପୁରା ଏନ୍ଜୟ କରୁଛି ଆଉ ମୋ ହଜବେଣ୍ଡ ପୂର୍ବ ପରି ମୋବାଇଲରେ ଲାଗି ରହିଛନ୍ତି। ଏମିତି ହଉ ହଉ ଆମେ ପହଞ୍ଚିଗଲୁ ଷ୍ଟେସନରେ। କେଉଁ ଷ୍ଟେସନ ଦେଖିଲେ, ଏ ତ ପୁରା ଭିଡ଼ ଅଛି। ଇଏ ହେଉଛି ଆମର ଫେମସ୍ ହାୱଡ଼ା ଷ୍ଟେସନ। ବହୁତ ବଡ଼ ଷ୍ଟେସନ ଆଉ ବହୁତ ଗୁଡ଼ା ପ୍ଲାଟଫର୍ମ। ଏଇ ଦେଖନ୍ତୁ, ମୋର ବି ଭିଡ଼ିଓ ଆସିଗଲା। ମୋ ହଜବେଣ୍ଡକୁ କହିଲି, ଟିକେ ମୋ ମୁହଁ ବି ଟିକେ ଦେଖେଇ ଦିଅ। ସେଥିପାଇଁ 2 ସେକେଣ୍ଡର ମୋ ମୁହଁ ଦେଖେଇଦେଲେ। ତାପରେ ଆମେ ଟ୍ୟାକ୍ସି ନେବା ପାଇଁ ଷ୍ଟେସନ ବାହାରକୁ ପଳେଇ ଆସିଲୁ। ଷ୍ଟେସନ ବାଟ ବହୁତ ସୁନ୍ଦର ହେଇଛି ନା? ବହୁତ ବଡ଼ ଷ୍ଟେସନ। ତାପରେ ଗୋଟେ ଟ୍ୟାକ୍ସି ବାଲା ଆସି ପହଞ୍ଚିଗଲା। କହିଲା, ଚାଲନ୍ତୁ, ମୁଁ ଆପଣଙ୍କୁ ହୋଟେଲରେ 300 ଟଙ୍କାରେ ଛାଡ଼ିଦେବି। ତେଣୁ ଆମେ ଜଲ୍ଦି ଜଲ୍ଦି ବସି ପଡ଼ିଲୁ। ତାପରେ ସାଇଡ଼୍ ଭ୍ୟୁ ମାର୍କେଟ ଦେଖି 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 ଆଗକୁ ମାଡ଼ି ଚାଲିଲୁ। ତାପରେ ଆସିଗଲୁ ଆମେ ହାୱଡ଼ା ବ୍ରିଜ୍। ସମସ୍ତେ ତ ଶୁଣିଥିବେ ହାୱଡ଼ା ବ୍ରିଜ୍ କଥା। ୟା ଭିତରେ କେତେ କାହାଣୀ, କେତେ ଗୀତ, ଏମିତି ସବୁ ଅଛି। କିନ୍ତୁ ବ୍ରିଜ୍ ଉପରେ ଗଲାବେଳେ ମୋତେ ଟିକେ ଡର ଲାଗୁଥିଲା। ଯଦି ବ୍ରିଜ୍ଟା ଭାଙ୍ଗିଯିବ, କ'ଣ ହେବ? ମୁଁ ତ ହୁଗୁଳି ନଦୀରେ ପୁରା ବୁଡ଼ିଯିବି ଆଉ ମୋତେ ତ ଏମିତି ବି ପହଁରା ଆସେନି। ଏମିତି ଚିନ୍ତା କରି କରି ଭଗବାନଙ୍କୁ ଡାକି ବ୍ରିଜ୍ଟା କ୍ରସ୍ କରିଗଲି। ତାପରେ ଦେଖିଲି କେତେ ବଡ଼ ବଡ଼ ବିଲ୍ଡିଂ, କେତେ କଲରଫୁଲ୍ ବିଲ୍ଡିଂ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଆଉ ଯେତେବେଳେ ରେକର୍ଡ଼ କରୁଥିଲି, ମୁଁ ପୁରା ଖୋଇ ଯାଇଥିଲି। ଆଉ ଏଇ ଦେଖନ୍ତୁ ନା, କେତେ ସୁନ୍ଦର ହେଇଛି ନା? ଏମିତି ସୁନ୍ଦର ସୁନ୍ଦର ବିଲ୍ଡିଂ ଭିତରେ ମୁଁ ହଜି ଯାଇଥିଲି। ତାପରେ ଆମେ ପହଞ୍ଚିଗଲୁ ରୁମ୍ରେ ଆଉ ସେଠି ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଆମେ ବାହାରି ଗଲୁ ମାର୍କେଟରେ। ଆଉ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ମୋ ହଜବେଣ୍ଡ କହୁଛନ୍ତି, ଆରେ, ଏ କ'ଣ କରୁଛ? ଜଲ୍ଦି ଜଲ୍ଦି ଚାଲ। ମୋ ପୁଅ କହିଲା, ମମି, ଭିଡ଼ିଓ ବନ୍ଦ କର, ଚାଲ ଚାଲ, ଜଲ୍ଦି ଯିବା। ଆଉ ସେମାନେ ଏବେ ବି ଜାଣିନାହାନ୍ତି ମୁଁ ଏହାକୁ କ'ଣ କରିଛି ନା ୟୁଟ୍ୟୁବରେ ବ୍ଲଗ୍ରେ କରିଦେଇଛି। ଆଉ ସେଥିପାଇଁ ଆମେ ନେକ୍ସଟ କୁଆଡ଼େ ଯାଉଛୁ, ସେଥିରେ ଦେଖା ହେବ। ଚଲୋ, ଟାଟା, ବାଏ।